ସ୍ନାନ ଯାତ୍ରା ପାଇଁ ଚାଲିଛି ପ୍ରସ୍ତୁତି। ସୀମିତ ସଂଖ୍ୟକ ସେବାୟତ ସେବାନୀତି କରିବେ, ଏଥିପାଇଁ ବିଭିନ୍ନ ନିଯୋଗ ସେବାୟତ ତାଲିକା ଦାଖଲ କରୁଛନ୍ତି। ଗତକାଲି ଦୈତାପତି ସେବାୟତ ସେମାନଙ୍କ ସଂଖ୍ୟା 150 ରେ ସୀମିତ ରଖିବେ ବୋଲି ନିଷ୍ପତ୍ତି ଜଣାଇଛନ୍ତି। ଆଜି ଖୁଣ୍ଟିଆ ସେବାୟତ 40 ଜଣ ପରିବର୍ତ୍ତେ 10 ରେ ସୀମିତ ରଖିବେ ବୋଲି କହିଛନ୍ତି। ପ୍ରତିବର୍ଷ ପ୍ରାୟ 2000 ରୁ ଉର୍ଦ୍ଧ୍ୱ ସେବାୟତ ସ୍ନାନ ଯାତ୍ରାରେ ସାମିଲ ହୋଇଥିବା ବେଳେ ଚଳିତ ବର୍ଷ ଏହା 500 ମଧ୍ୟରେ ସୀମିତ ହେବା ଆଶା କରାଯାଉଛି। ତେବେ ସ୍ନାନ ଯାତ୍ରାରେ ସମ୍ପୃକ୍ତ ସମସ୍ତ ସେବାୟତମାନଙ୍କ COVID-19 ଟେଷ୍ଟ ହେବ। 27 ଓ 28 ତାରିଖରେ ଦୈତାପତି, 29 ଓ 30ରେ ଗୋରାବଡ଼ୁ ସେବାୟତଙ୍କ କୋଭିଡ ଟେଷ୍ଟ ହେବ ବୋଲି ନିଷ୍ପତ୍ତି କରିଛି ଶ୍ରୀମନ୍ଦିର ପ୍ରଶାସନ। COVID-19 କି ଦୃଷ୍ଟିରେ ରଖି ନୀତି ପ୍ରଶାସକ ଧରିକିରି ଆଉ ମୁଖ୍ୟ ପ୍ରଶାସକ କଲେକ୍ଟର ସାଙ୍ଗେ ଯାହା ଆଲୋଚନା କରାଯାଇଛି ସେଥିରେ ଆମେ ସୀମିତ ମାତ୍ର କମ୍ କରିକିରି ଆମେ ତାକୁ 10 ଜଣ ଭିତରେ ରଖିଛୁ। ଏବେ ଜିଲ୍ଲାପାଳଙ୍କ ଦ୍ୱାରା ଆମର ନୀତି ଆଡମିନିଷ୍ଟ୍ରେଟର ସବୁ ଗୋଟେ ଇଏ କରିକି କରୁଛନ୍ତି। ବର୍ତ୍ତମାନ ଜିନିଷଟା କେତେ ମିନିମମ୍ ଇଏରେ ସେମାନେ ଦେଉଛନ୍ତି, ତାପରେ ଫାଇନାଲ୍ ଡିସିସନ୍ଟା ନିଆଯିବ। 36 ନିଜକୁ ମିଟିଂ ଡକାଯିବ। ବର୍ତ୍ତମାନ ଆମର ଯେଉଁଟା ଲେଟେଷ୍ଟ ରହୁଛି ଯେ ଆମେ ଦୈତାପତି ନିଯୋଗର ଯେଉଁ 150 ଆଇଡେଣ୍ଟିଫାଏଡ୍ ତାଙ୍କର ସର୍ଟଲିଷ୍ଟ କରିଛନ୍ତି, ସେ ସର୍ଟଲିଷ୍ଟ ପର୍ସନମାନଙ୍କର ସମସ୍ତଙ୍କର ଦୈତାପତି ସେବକଙ୍କର ଆସନ୍ତାକାଲି ଓ 28 ତାରିଖ 2 ଦିନ ତାଙ୍କର ଯେଉଁ ସ୍ୱାବ୍ କଲେକ୍ସନ୍ ଟେଷ୍ଟ ଯେଉଁଟା ରହୁଛି ସେଇଟା କରାଯିବା ପାଇଁ ତାଙ୍କୁ ଯୋଗାଯୋଗ କରାହେଇଛି। ତାଙ୍କର ପ୍ରେସିଡେଣ୍ଟ ମଧ୍ୟ ରାଜି ହୋଇଛନ୍ତି, CDM ମଧ୍ୟ ସେ ଉପରେ କନ୍ସେଣ୍ଟ ଦେଇଛନ୍ତି। ସୋ ଟୋଟାଲ୍ ସେଇଟା ଆସନ୍ତାକାଲି ଆମେ ଆରମ୍ଭ କରୁ। 27-28 ଦୈତାପତି ନିଯୋଗର ହେବ, 29-30 ଗରାବଡ଼ ନିଯୋଗର ହେବ। ସେପଟେ ରଥ କାମ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। 3 ରଥର ସମସ୍ତ 42 ଚକ ନିର୍ମାଣ କାମ ଶେଷ ହୋଇଥିବା ବେଳେ ଏବେ ଦଣ୍ଡା ଓ ଚାରିନାହାକା କାମରେ ଲାଗିଛନ୍ତି ବିଶ୍ୱକର୍ମା। ପ୍ରତ୍ୟେକ ରଥର 7 ଲେଖାଏଁ ଦଣ୍ଡା ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେହିପରି ରୂପକାର ସେବାୟତ ସିଂହ ବିରାଳ ମୂର୍ତ୍ତି ସହ ନାଟ ଗୋଡ଼ରେ ଖୋଦେଇ କାମ କରୁଛନ୍ତି। ଶୀତଳ ଷଷ୍ଠୀ ପୂର୍ବରୁ ରଥର ସମସ୍ତ ଚକ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଚଳିତ ବର୍ଷ ରଥ ନିର୍ମାଣ ମଧ୍ୟ ସମୟ ପୂର୍ବରୁ ଶେଷ ହେବା ନେଇ ଆଶା କରାଯାଉଛି। 42-41 ଚକ କାର୍ଯ୍ୟ ଶେଷ ହୋଇସାରିଛି, ଆଉ ଅଖ କାର୍ଯ୍ୟ ବି ଆମର ସବୁ ସମ୍ପୂର୍ଣ୍ଣ ଅଖ କାର୍ଯ୍ୟ ବୋଳା ହେଇକିରି ବି ଅଖ କାର୍ଯ୍ୟ ବି ଶେଷ ହୋଇସାରିଛି, ଆଉ ଆମର ଚାରିନାହାକା ବି ପ୍ରାୟ ଛାନ୍ଦ ହୋଇକି ଶେଷ ହୋଇସାରିଛି, ଗରଗରା ବି କାର୍ଯ୍ୟ ବି ଶେଷ ହୋଇସାରିଛି। ଏପଟେ ବି ଆମର ଯେଉଁଟାକି ଦଣ୍ଡା କାର୍ଯ୍ୟ ତ ମୁଖ୍ୟତଃ ଏଇନେ ଦଣ୍ଡା କାର୍ଯ୍ୟ 3 ରଥର ସେ କାର୍ଯ୍ୟ ଚାଲିଛି, ଏବଂ ଆମର କରତି ସେବକମାନେ ଆମର ଦୋଳବେଦୀରେ ସେ କାଠ ଯେଉଁଟାକି 40 ଫୁଟିଆ କାଠ ଶିରଠ କାର୍ଯ୍ୟ ସବୁ ଚାଲିଛି। ଆମର ବର୍ତ୍ତମାନ ଚକ କାମ ଶେଷ ଅବସ୍ଥାରେ ରହିବ, ଶେଷ ହୋଇଛି ଜାଣା, ଆଜି ଶେଷ ଆଜି ଚକଗୁଡ଼ାକ ବାହାରି ପଡ଼ିଲାଣି ଆଉ ନାହିଁ ହେଲା। ଆମର ୟାପରେ ଦଣ୍ଡା କାମ ଆମର ଆରମ୍ଭ ଚାଲିଛି, ଦଣ୍ଡା କାମ ବି ଚାଲିଛି, ଯେମିତି ଚାଲିବା କଥା ସେମିତି ଚାଲିଛି। ତେଣୁ ତାକୁ ଆମେ ବି ଚିନ୍ତା କରିଛୁ ଯେ ଇଏ ଆତଙ୍କ ଆମକୁ 2 ଦିନ ଖଣ୍ଡେ ଲାଗିବ ଏଇ ଦଣ୍ଡା କାମ ସରିଲା ବେଳକୁ 2 ଦିନ ଖଣ୍ଡେ ଲାଗିବ, ତାପରେ ଆମର ଚକ ଡେଲା ହେଇଯିବ। ଚକ ଡେଲା ହେଇକିରି ଦଣ୍ଡା ସରିଗଲେ ଫିଟିକିରି ତା ନମ୍ବର ରଙ୍ଗିକି ଫିଟିକିରି ତାପରେ ଦଣ୍ଡା ଚଢ଼ିବ। ଏଇନେ ଆମର କଣଗୁଜ କାମ ନୃଶ ଚତୁର୍ଥୀ ଆରମ୍ଭ ହୋଇଥିଲା, ଏ ବର୍ତ୍ତମାନ କଣଗୁଜ କାମ ସରିବା ଉପରେ ଆଜିଠୁ ଆମର ନାଟଗଡ଼ କାମ ଆରମ୍ଭ ହେବ, ଆଉ ପିଲାମାନେ ବି କାମ ଷ୍ଟାର୍ଟ କଲେଣି ନାଟଗଡ଼ କାମ, କଣଗୁଜ କାମ ସରିବାଣି, ଆଉ ଦିନେ ଭିତରେ ଆମର ରଥରେ କଣଗୁଜ ଗୁଡ଼ାକ ସେଟ୍ ହେବ। ସେଟ୍ ହେଲେ ରଥ ଯଦି ଫିଟିଂ ହେବ ତାପରେ ପଟାଗୁଜ କାମ ଅଛି, ପଟାଗୁଜ ଆରମ୍ଭ ହେବ। ଆସନ୍ତାକାଲି ମଧ୍ୟରେ ସବୁ ନିଯୋଗ ସେମାନଙ୍କ ତାଲିକା ଦାଖଲ କରିବା ପରେ କେତେ ସଂଖ୍ୟକ ସେବାୟତ ସ୍ନାନ ଯାତ୍ରାରେ ନିୟୋଜିତ ହେବେ ତାହା ପ୍ରଶାସନ ସ୍ଥିର କରିବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।